ନମସ୍କାର। ଚାଲନ୍ତୁ, ଆଜି ଆମେ ଗତି ବିଷୟରେ ପଢ଼ିବା, କିଛି ନୂଆ ଜାଣିବା, କିଛି ନୂଆ ଅଭିନବ ଉପାୟରେ ଗତିକୁ ବୁଝିବା। ତ ଆମେ ଦେଖୁଥିବା ଆମ ଚତୁଃପାର୍ଶ୍ୱରେ ସବୁ ଜିନିଷ ଗତିଶୀଳ। ଉପରେ ବୁଲୁଥିବା ଫ୍ୟାନ୍, ମହାକାଶରେ ବୁଲୁଥିବା ଗ୍ରହ, ଆମ ଚାରିପଟେ ବୁଲୁଥିବା ଗାଡ଼ି, ପୃଥିବୀର ଛୋଟ ଛୋଟ କଣିକା ଠାରୁ ବଡ଼ ବଡ଼ କଣିକା ଯାଏ ସମସ୍ତେ ଗତିଶୀଳ। ଚାଲନ୍ତୁ, ଆଜି ଏହି ଗତିଶୀଳ ବସ୍ତୁମାନଙ୍କର ପ୍ରକାରଭେଦ ବିଷୟରେ ଜାଣିବା। ଗତି: ଆମ ଚାରିପଟେ ପ୍ରତ୍ୟେକ ବସ୍ତୁ ସମୟ ଅନୁସାରେ ସ୍ଥାନ ପରିବର୍ତ୍ତନ କରନ୍ତି। ଏହାକୁ ଆମେ ଗତି କହିଥାଉ। ଏହି ଗତି ମୁଖ୍ୟତଃ ତିନି ପ୍ରକାର। ପ୍ରଥମ ଗତି ସରଳ ରଖୀୟ ଗତି, ଦ୍ୱିତୀୟ ଗତି ବୃତ୍ତୀୟ ଗତି ଏବଂ ଆବୃତ୍ତି ଗତି ଏବଂ ତୃତୀୟ ଗତି ଦୋଳନ ଗତି। ଚାଲନ୍ତୁ, ଆମେ ସରଳ ରଖୀୟ ଗତିକୁ ଭଲ ଭାବରେ ବୁଝିବା। ଯେତେବେଳେ ଆମ ଚତୁଃପାର୍ଶ୍ୱରେ କୌଣସି ବସ୍ତୁ ଏକ ସରଳ ରେଖାରେ ଗତି କରେ, ତାକୁ ସରଳ ରଖୀୟ ଗତି କୁହାଯାଏ। ସରଳ ରଖୀୟ ଗତିର ଉଦାହରଣ ଯେମିତି ଗଛରୁ ଫଳ ପଡ଼ିବା ସରଳ ରଖୀୟ ଗତି ଏବଂ ଦ୍ୱିତୀୟରେ ଗାଡ଼ି ଏକ ସରଳ ରାସ୍ତାରେ ଯିବା ସରଳ ରଖୀୟ ଗତି, ରାସ୍ତାରେ ଟ୍ରକ୍ ସିଧା ସିଧା ଚାଲିବା ସରଳ ରଖୀୟ ଗତି। ଯଦି ବସ୍ତୁ ସରଳ ରେଖାରେ ଗତି କରିଥାଏ, ତାହେଲେ ଆମେ ତାକୁ ସରଳ ରେଖୀୟ ଗତି କହିଥାଉ। ଏହିପରି ବହୁତ ଉଦାହରଣ ଆମ ଚାରିପଟେ ଅଛି। ଦ୍ୱିତୀୟ ଗତି, ଯେଉଁ ଗତିର ନାମ ହେଉଛି ବୃତ୍ତୀୟ ଗତି ଏବଂ ଆବୃତ୍ତି ଗତି। ବୃତ୍ତୀୟ ଗତି କହିଲେ କ'ଣ ନା ବସ୍ତୁ ଯଦି କୌଣସି ଏକ ବୃତ୍ତକାର ପଥରେ ଚାରିପଟେ ବୁଲୁଥାଏ, ତାକୁ ଆମେ କୁହନ୍ତି ବୃତ୍ତୀୟ ଗତି। ଉଦାହରଣ, ଫୁଟବଲଟେ ନା ଗୋଟେ ସର୍କୁଲାର ପାଥରେ ବୁଲୁଛି। ଆବୃତ୍ତି ଗତି। ଆବୃତ୍ତି ଗତି କହିଲେ କ'ଣ ନା ବସ୍ତୁ ଯଦି ନିଜ ଚାରିପଟେ ବୁଲୁଥାଏ, ତାକୁ ଆମେ କୁହନ୍ତି ଆବୃତ୍ତି ଗତି। ଉଦାହରଣ କ'ଣ ନା ଗୋଟେ ନଟୁ। ନଟୁକୁ ଆମେ ସମସ୍ତେ ଛୋଟବେଳେ ଖେଳିଛନ୍ତି। ତ ସେଇ ନଟୁଟା କ'ଣ ହୁଏ ନା ନିଜ ଚାରିପଟେ ବୁଲେ। ସେଇ ନଟୁକୁ ଆମେ କୁହନ୍ତି ଆବୃତ୍ତି ଗତି। ଆବୃତ୍ତି ଗତି କହିଲେ କ'ଣ ନା ନିଜ ଚାରିପଟେ ବୁଲିବ। ପିଲେ, ଆମେ ତ ଜାଣିଛନ୍ତି ଯେ ପୃଥିବୀ ନିଜ ଚାରିପଟେ ବୁଲେ, ତା ସହିତ ସୂର୍ଯ୍ୟ ଚାରିପଟେ ବୁଲେ। ତ ନିଜ ଚାରିପଟେ ବୁଲିବାକୁ ଆବୃତ୍ତି ଗତି ଏବଂ ସୂର୍ଯ୍ୟ ଚାରିପଟେ ବୁଲିବାକୁ କେଉଁ ଗତି? ବୃତ୍ତୀୟ ଗତି କୁହନ୍ତି। କିନ୍ତୁ ଆମେ ଜାଣିବା ଦରକାର ଯେ ସୂର୍ଯ୍ୟ ଚାରିପଟେ ପୃଥିବୀ ବୃତ୍ତାକାରରେ ଗତି କରେ ନାହିଁ। ତାକୁ ଆମେ ଅନ୍ୟ ଏକ ବିଷୟରେ ପଢ଼ିବା। ତ ଚାଲ, ଆମେ ଆଗକୁ ବଢ଼ିବା। ଆମର ଶେଷ ଗତି ବା ତୃତୀୟ ପ୍ରକାର ଗତି ହେଉଛି ଦୋଳନ ଗତି। ତମେ ସମାନେ ସମସ୍ତେ ଦୋଳି ଖେଳିଛ। ଦୋଳିରେ କେମିତି କର ନା ଆଗକୁ ଯାଅ, ପଛକୁ ଆସ, ଆଗକୁ ଯାଅ, ପଛକୁ ଆସ। ଆଚ୍ଛା, ଏଇପରି ଆଉ କେଉଁଠି ଦେଖିଛ ଏଇ ଗତି? କୁହ, ମନେ ପକାଅ, ମନେ ପକାଅ। ଆଚ୍ଛା, ଏଇ ପ୍ରକାର ଗତି ଆମେ କେଉଁଠି ଦେଖିଛନ୍ତି? ମନେ ପକାଅ। ପଚାରିଥିଲି ତମକୁ ଟିକେ ସମୟ ପୂର୍ବରୁ। ସ୍କୁଲ ଘଣ୍ଟା, ଘଣ୍ଟାରେ ତା ତଳେ ଯେଉଁ ଥାଏ, ଯେଉଁଟା ପେଣ୍ଡୁଲମ୍ ଟାଇପ୍ର। ଆଚ୍ଛା, ପେଣ୍ଡୁଲମ୍ ତମେ ଦେଖିଛ? ଦେଖ, ପେଣ୍ଡୁଲମ୍, ଏଇଟା ହେଉଛି ପେଣ୍ଡୁଲମ୍। ସେ ଆଗକୁ ବି ଯାଉଛି, ପଛକୁ ବି ଆସୁଛି, ଆଗକୁ ବି ଯାଉଛି, ପଛକୁ ବି ଆସୁଛି। ଏ ପେଣ୍ଡୁଲମ୍ର ଗତିକୁ ଦୋଳନ ଗତି କୁହାଯାଏ। ସେ ଗୋଟେ କେନ୍ଦ୍ରର ଆଗକୁ ଏବଂ ପଛକୁ ଯାଇଥାଏ। ସେମିତି ଆଉ କେଉଁଠି ଅଛି ନା ଘଣ୍ଟା ତଳେ ଯେଉଁ ଥାଏ ତାର ଗତି, ପେଣ୍ଡୁଲମ୍ର ଗତି, ଦୋଳିର ଗତି, ଦୋଳନ ଗତି। ବୁଝିହେଲା ପିଲେ? ତ ଆଗକୁ ପଛକୁ ଯିବାକୁ ଦୋଳନ ଗତି କୁହନ୍ତି। ତ ଆଜି ଆମେ କେତେ ପ୍ରକାର ଗତି ବିଷୟରେ ପଢ଼ିଲେ ନା ତିନି ପ୍ରକାର: ସରଳ ରେଖୀୟ ଗତି, ବୃତ୍ତୀୟ ଗତି, ଆବୃତ୍ତି ଗତି ଏବଂ ଦୋଳନ ଗତି। ତ ସମସ୍ତଙ୍କୁ ଭଲ ଲାଗିଥିବ। ଧନ୍ୟବାଦ। ହଁ, ଯିବା ପୂର୍ବରୁ ତୁମ ପାଇଁ ଗୋଟେ ପ୍ରଶ୍ନ। ମୋତେ କୁହ, ଏଇ ଗତିର ତମେ ଦୈନନ୍ଦିନ ଜୀବନରେ କେଉଁ କେଉଁ ଜାଗାରେ ବ୍ୟବହାର କର, କେଉଁ କେଉଁ ଜାଗାରେ ଦେଖୁଛ, ତାକୁ ତୁମେ ମୋତେ କମେଣ୍ଟରେ ଲେଖିବ ବା ମୋତେ ନିଜେ ଖାତାରେ ଲେଖି ଦେଖାଇବ। ଧନ୍ୟବାଦ। ଜୟ ଜଗନ୍ନାଥ।